ଚ୍ୟାନେଲ। ଗରିବ ହେବା କ'ଣ ପାପ? ମଣିଷ କାହିଁକି ଗରିବ ହୁଏ? ଗରିବ କ'ଣ ବଡ଼ ସ୍ୱପ୍ନ ଦେଖିବନି? ଗରିବ କ'ଣ ଖୁସି ଜୀବନ ବଞ୍ଚିବନି? ଗରିବ ହବାର କାରଣ କ'ଣ? କାରଣ କ'ଣ ଆମେ ଆମେ ନିଜକୁ ଗରିବ କରୁଛେ। ଗୋଟେ ଗପ କହୁଛି, ଫାଷ୍ଟ ଶୁଣ। ଗୋଟେ ରାଜ୍ୟରେ ଗୋଟେ ଧନୀ ଲୋକଟେ ଥିଲା। ତା ପାଖରେ କିଛି ବି ଅଭାବ ନାହିଁ, ଧନ ରତ୍ନ ସବୁ କିଛି ତା ପାଖରେ ଅଛି। ସିଏ କ'ଣ କଲା, ମତେ ଏତେ ଜିନିଷ ଅଛି, ମତେ କିଏ ଠକି ପାରିବିନି, ମୁଁ କେବେ ଗରିବ ହେବିନି, ମୁଁ ଶାନ୍ତିରେ ୟୁଜ୍ କରିବି ମୋ ଜୀବନ। ତ ସିଏ କ'ଣ କଲା, ପଇସା ଖାଇ ପିଇକି ଉଡ଼େଇଲା, ତାର କିଛି ବାଲାନ୍ସ ରଖିଲାନି। ଯିଏ ଆସିଲା ସିଏ ତା ମନ ଇଚ୍ଛା ଖାଇଲା ପିଇଲା, ଚୋରେଇଲା, ନେଇକି ପଳେଇଲା। କିନ୍ତୁ ଆସ୍ତେ ଆସ୍ତେ କ'ଣ 3-4 ବର୍ଷ ଭିତରେ ସେ ପୁରା ଗରିବ ହେଇଗଲା। ମାନେ ଯାହାର ଖାଇବା ଫୋପାଡ଼ା ଯାଉଥିଲା ସିଏ ଖାଇବାକୁ ପାଇଲାନି। କାରଣ କ'ଣ? ଗୋଟେ ଲୋକ ପଇସା ପାଇଲା ପରେ ଏତେ ଗର୍ବୀ ହୋଇଯାଏ କାହିଁକି? ଗୋଟେ ମଣିଷ ପଇସା ଦେଖିଲେ ମଣିଷକୁ ଚିହ୍ନେନି କାହିଁକି? ଗୋଟେ ମଣିଷ ପଇସା ପଛରେ ଗୋଡ଼ାଏ କାହିଁକି? ପଇସା ପାଇଁ ନିଜ ପରିଚୟ, ନିଜ ଇଜ୍ଜତ, ନିଜ ମହତ ବଦଳାଇ ଦିଏ କାହିଁକି? ଗୋଟେ ଗରିବ, ସେ ଗରିବ ହୁଏ କାହିଁକି? ଗରିବର କ'ଣ ବଡ଼ ସ୍ୱପ୍ନ ଦେଖିବନି? ଗରିବ ବଡ଼ ହେବା ପାଇଁ କ'ଣ କରିବା ଉଚିତ? ଆମେ ଗରିବ, ଆମର କେଉଁ କାରଣ ଯୋଗୁଁ ଆମେ ଗରିବ? ଆମେ 1000 ଟଙ୍କା ମାସକୁ ପାଉଛେ। ଯଦି 1000 ଟଙ୍କା ମାସକୁ ପାଉଛେ, ସେଭ୍ ରଖନ୍ତୁ 500 ଟଙ୍କା, ଆଉ 300 ଟଙ୍କା ଖାଆନ୍ତୁ, 200 ଟଙ୍କା ଘରର କୌଣସି ଅନ୍ୟ କାମରେ ଲଗାନ୍ତୁ, 500 ଟଙ୍କା ସେଭ୍ ରହିଲା। ପ୍ରତ୍ୟେକ ମାସରେ 5 ସେଭ୍ କର। ଦେଖିବ ଆପଣଙ୍କର ବର୍ଷକ ଭିତରେ ଆପଣଙ୍କର କିଛି ଷ୍ଟେବୁଲ୍, କିଛି ଆୟ, କିଛି ଆପଣଙ୍କର ନିଜସ୍ୱ ବାଲାନ୍ସ, ବ୍ୟାଙ୍କ ବାଲାନ୍ସ ରହିଯିବ, ଯାହାଫଳରେ ଆପଣ ଗୋଟେ ଭଲ ଲାଇଫ୍କି ଯାଇପାରିବେ। ଆପଣ ଆଣୁଛନ୍ତି 1000 ଟଙ୍କା, 1000 ଟଙ୍କା ଆଣିଲେ ଆଜି ଖାଇଦେବେ, କାଲି ସେଭ୍ କରିବେ। ଏଇ ଚିନ୍ତାଧାରା ଭୁଲ। ଏଇ ଚିନ୍ତାଧାରା ଦ୍ୱାରା ଆପଣ ତଳକୁ ହିଁ ଯିବେ, କେବେ ବି ଉପରକୁ ଉଠିବେନି। ଏଇଟା ଫାଷ୍ଟ ଭାବି ନିଅନ୍ତୁ। ଆପଣ ଫାଷ୍ଟ ଏହା ଭାବନ୍ତୁ ଯେ ମୋତେ କିଛି କରିବାର ଅଛି, ମୋତେ ମୋ ପରିବାର ପାଇଁ, ମୋର ସମସ୍ତଙ୍କ ପାଇଁ କିଛି ସଞ୍ଚୟ କରି ରଖିବାର ଅଛି, କିଛି ଷ୍ଟେବୁଲ୍ କରିବାର ଅଛି। ମୋତେ ମୁଁ ଏଇ ଗରିବ ଶ୍ରେଣୀରୁ ଉଠିବି, ମୁଁ ମୋ ନିଜ ଲାଇଫ୍କି ସେଟଲ୍ କରିବାକୁ ଚାହେଁ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହେଁ। ଗରିବ ହୋଇ ମନ କଷ୍ଟ କରନ୍ତୁନି। ଭଗବାନ କାହାକୁ ଅଯୋଗ୍ୟ କରିକି ଜନ୍ମ କରିନାହାନ୍ତି। ସମସ୍ତ ଭିତରେ କିଛି ନା କିଛି ଗୁଣ ଅଛି, ଆପଣ ଆଗେ ୟୁଟିଲାଇଜ୍ କରନ୍ତୁ। ମୋ ଭିତରେ ଏମିତି କ'ଣ ଗୁଣ ଅଛି ଯାହାଦ୍ୱାରା ମୁଁ ମୋ ଫ୍ୟୁଚର୍ ବନେଇ ପାରିବି? ମୋ ଦ୍ୱାରା ଏମିତି କ'ଣ ଗୁଣ ଅଛି ଯାହାଦ୍ୱାରା ମୁଁ ମୋ ସ୍ୱପ୍ନ ପୁରା କରିପାରିବି? ଏଇଟା ଫାଷ୍ଟ ଚେଷ୍ଟା କରନ୍ତୁ। ତମ ନିଜ ଭିତରର ଗୁଣଟା କାଢ଼ନ୍ତୁ। ଆପଣ ଭଲ କହୁଛନ୍ତି, ଆପଣ ଭଲ ଚିତ୍ର ଆଙ୍କୁଛନ୍ତି, ଆପଣ ଭଲ ବୁଝେଇ ପାରୁଛନ୍ତି, ଆପଣ ଭଲ ପଢ଼େଇ ପାରୁଛନ୍ତି, ଆପଣ ଭଲ କଲର୍ କାମ କରିପାରୁଛନ୍ତି, ଆପଣ ଭଲ ରୋଷେଇ କରିପାରୁଛନ୍ତି। ତା ଉପରେ କନସିଡେନ୍ସ କରନ୍ତୁ, ତା ଉପରେ ଧ୍ୟାନ ଦିଅନ୍ତୁ, ତା ଉପରେ ଲାଗି ପଡ଼ନ୍ତୁ। ନା ମୁଁ ITI ପଢ଼ିବାକୁ ଚାହେଁ, ମୋତେ +2 ପଢ଼ାନ୍ତୁନି, ମୋତେ ଆର୍ଟ୍ସରେ ପୁରାନ୍ତୁନି, ମୋତେ ସାଇନ୍ସରେ ପୁରାନ୍ତୁନି। ଯାହାଫଳରେ ବାପା ମା' କିଛି ବୁଝିପାରୁନାହାନ୍ତି, ପିଲା କ'ଣ କରୁଛନ୍ତି, ତାଙ୍କ ମନ ମୁତାବିକ ନ ଯାଇ ବାପା ମା'ଙ୍କ ମନ ମୁତାବିକ ପିଲା ପଢ଼ୁଛନ୍ତି। ଯାହାଫଳରେ ପିଲା ବେକାର ହେଇ ବୁଲୁଛନ୍ତି, ତାଙ୍କର କିଛି ସାଇକୋଲୋଜି ରହୁନି, ତାଙ୍କର କିଛି ଲକ୍ଷ୍ୟ ରହୁନି, ତାଙ୍କ ମାନସିକ ସ୍ତରରେ ଭାଙ୍ଗି ଯାଉଛନ୍ତି। ଯାହାଫଳରେ ତାଙ୍କର ଫ୍ୟୁଚର, ତାଙ୍କ ଆଗ ଜୀବନରେ ତାଙ୍କ ବହୁ କଷ୍ଟ ପାଆନ୍ତି, ଆଉ ବହୁ ତଳକୁ ଖସି ଯାଆନ୍ତି। ଯେମିତିକି ଗରିବ ଶ୍ରେଣୀକି ପଳେଇ ଆସନ୍ତି। ସୋ ଦୟାକରି ସବୁ ବାପା ମା'ଙ୍କୁ ମୋର ଏତିକି ଅନୁରୋଧ, ପିଲା ଯାହା କରିବାକୁ ଚାହେଁ, ପିଲା ଭିତରେ ଯେଉଁ କଳା ଅଛି, ପିଲା ଯେଉଁ କଳା ପାଇଁ ପ୍ରଭାବିତ, ପିଲା ଯେଉଁ କଳା ପାଇଁ ପରିଚିତ, ତାକୁ ସେଇ କଳାରେ ଛାଡ଼ନ୍ତୁ, ତାକୁ ସେଇ କାମ କରିବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଲେଭେଲକୁ ନେଇଯିବ। ଆଉ ଗରିବ ହୋଇ କେବେ ମନ କଷ୍ଟ କରନ୍ତୁନି। ଆପଣ ନିଜସ୍ୱ କଳାକୁ କାଢ଼ନ୍ତୁ ବାହାରକୁ, ସେଇ କଳାକୁ କାମରେ ଲଗାନ୍ତୁ, ଆଉ କିଛି ଆଗକୁ ଯାଆନ୍ତୁ। ଗରିବ ଅଛନ୍ତି ତ ସେଟା ଭଗବାନଙ୍କୁ ଦୋଷ ଦିଅନ୍ତୁନି। ଭଗବାନ କାହାକୁ ଗରିବ କାହାକୁ ଧନୀ କରି ଛାଡ଼ିନାହାନ୍ତି। ଜଣେ ଗରିବରୁ ହିଁ ଧନୀ ହେଇଛି। ଜଣେ ପେଟ୍ରୋଲ ପମ୍ପରୁ ଆଜି ଏଡ଼େ ବଡ଼ 10 କୋଟି ଟଙ୍କାର ମାଲିକ। ସିଏ ପେଟ୍ରୋଲ ପମ୍ପରେ ଯେ 20 ଟଙ୍କା ପାଉଥିଲା, ସେ କୋଟି ଟଙ୍କାର ମାଲିକ। ତାର ଘର ଦେଖ, ବାଡ଼ି ଦେଖ, କାରଣ ସେ ତା ମାଇଣ୍ଡକି ଖଟେଇଲା, ସେ ତାର ଯୋଗ୍ୟତାକୁ ଦେଖେଇଲା। ଜାଣିଲା ଯେ ମୁଁ ଏଇ ବାଟରେ ଗଲେ ମୋର ଏଇ କାମ ଭଲ ହୁଏ, ମୁଁ ଏଇ କାମ ହିଁ କରିବି, ମୁଁ ଏମିତି ହିଁ କରିବି। ମୋ ଫଳରେ ମୁଁ ଯେମିତି ଗରିବ ଥିଲି, କିଛିଟା ଗରିବ